କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବରଗଡ଼ ଗ୍ରସ୍ତ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳ ଆଠ ଘଟିକା ସମୟରେ ବରଗଡ଼ ପହଞ୍ଚି ବରଗଡ଼ ଗାନ୍ଧୀ ଛକରୁ ବହା ଜନସମ୍ପର୍କ ଅଭିଯାନରେ ସାମିଲ ହେବା ସହ ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ନ ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ ଜଣାଇଛନ୍ତି ସବ୍କା ସାଥ ସବ୍କା ବିକାଶ ସବ୍କା ବିଶ୍ୱାସ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଲୋକଙ୍କ ପ୍ରିୟ ହୋଇପାରୁଛନ୍ତି ଓ ପୁନର୍ବାର କିପରି ଲୋକଙ୍କ ଆସ୍ଥା ଭଜନ ହୋଇ ଆଶୀର୍ବାଦ ପାଇ କିପରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ହେବ ଲୋକଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି ଏହି ଜନସମ୍ପର୍କ ଯାତ୍ରା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ବରଗଡ଼ ପ୍ରତି ଥିବା ସଫଳତାର ବାଲିଖୁଣ୍ଟ ସାଜିଥିବା ଭଲ ବ୍ଲକ ବାଉଁଲସିହା ଠାରେ ଷୋହଳଶ ସାତ କୋଟି ଟଙ୍କା ବ୍ୟୟ ଅଟକଳରେ ୱାନ୍ ଜି ଓ ଟୁ ଜି ଇଥାନଲ ପ୍ଲାଣ୍ଟକୁ ଯାଇ ପ୍ରଦର୍ଶନ କରି ଅସମ୍ପୂର୍ଣ୍ଣ କାର୍ଯ୍ୟର ତଦାରଖ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ଏହାର ପରିକଳ୍ପନା କରି ଭଲଟି ବ୍ଲକ ବାଉଳସିଂହା ଠାରେ ଶୁଭାରମ୍ଭ କରିଥିଲେ ଏହି ଇଥାନୋଲ ପ୍ଲାଣ୍ଟ ଦୁଇ ହଜାର ବାଇଶ ସୁଦ୍ଧା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବାକୁ ଥିବା ବେଳେ କରୋନା ପାଇଁ କାର୍ଯ୍ୟ ଅଗ୍ରସରରେ ବିଳମ୍ବ ହୋଇଥିଲା ଯାହାଫଳରେ କାର୍ଯ୍ୟର ଅଗ୍ରଗତି ହୋଇପାରିନଥିଲା କିନ୍ତୁ ଦୁଇ ହଜାର ତେଇଶ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହୋଇ ଏହା ଦୁଇ ହଜାର ଚବିଶ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଓ ଏଠାକାର ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ଓ ପେଟ୍ରୋଲିୟମ କ୍ଷେତ୍ରରେ ଦେଶର ଆର୍ଥିକ ବିକାଶ ଘଟିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ୱାଞ୍ଚି ପ୍ଲାଣ୍ଟ ଓ ପରବର୍ତ୍ତୀ ପର୍ଯ୍ୟାୟରେ टु जि प्लान्ट कार्य मंत्री बरगड यो कार्यक्रम पर बलाङ्गिरे पुनर्वार बरगड पाइकमाल स्थित नृसिंहनाथ को जण एक साधारण सभार कार्यक्रम रह कार्यक्रम रही कार्यक्रम सांसद सुरेश पूजारी जिला सभापति अश्विनी षड्गी राज्य जुवमोर्चा सभापति इरशिष आचार्य उपस्थित रहे इथानल को बरगड जिल्लापा मनीसा बानार्जी ए उपस्थित रही श्री प्रधान কার্য তদারক করে বরগড় জেলা গাইসিলু রজনীকান্ত সাউকে রিপোর্ট নিউজ